ମୋତେ ଶୁଣୁଥିବା ମୋର ସବୁ ଶ୍ରୋତାମାନଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମୋର ସ୍ୱରଚିତ ଗୋଟେ କବିତା ଶୁଣାଉଛି। ଆଶା ଆପଣମାନେ ନିଶ୍ଚୟ ଶୁଣିବେ ଆଉ ମତାମତ ବି ଜଣାଇବେ। ତାହେଲେ ଶୁଣନ୍ତୁ, ମୋର କବିତାର ଶୀର୍ଷକ ପରିବର୍ତ୍ତନ। ଚହଲା ସମୟଟା ବଦଳିଛି, ବଦଳେଇ ଦେଇଛି ମଣିଷର ଗତିବିଧି, ଜୀବନ ଜୀବିକା। ଆଉ ସେ ଗାଁ ଗାଁ ହୋଇ ରହିନାହିଁ, ଆଭିଜାତ୍ୟର ବଡ଼ିମାରେ ବୋଳି ହୋଇ ବଦଳି ଯାଇଛି, ସହରକୁ ଟକ୍କର ଦେଉଛି। ନାହିଁ ସେ ଚାଳ ଛପର ଘର, କାଦୁଅ କାନ୍ଥ, ଆଟୁ ଉପର, ଯାହାର ଲିପା ପୋଛା ହେଉଥିଲା ବାର ବାର। ଓଷା ବ୍ରତ ପୁନିଅଁ ପରବ ଗାଁଟା ଫାଟି ପଡ଼ୁଥିଲା, ସତେ ଯେମିତି ରଜ ଦୋଳି, ବୋହୂ ଚୋରି, ବାଗୁଡ଼ି, ପୋଖରୀରେ ମାଛ ଧରା, ଆଖୁ କିଆରିରେ ଲୁଚକାଳି, ଖରାବେଳେ ଆମ୍ବ ତୋଟାରେ ଛାଇ, ସୁଲୁସୁଲିଆ ନଈ ପବନ, ସବୁ କିଛି ନିଆରା ନିଆରା। ଘର ଥିଲା ସରଗ ପରି, ଯେଉଁଠି ଦିନେ ମା ଧାନ କୁଟୁଥିଲା, ବେସର ବାଟୁଥିଲା, ଭଳିକି ଭଳି ଖାଦ୍ୟ ପରଷୁଥିଲା, ଗୋବରରେ ଘଷି ଗଡ଼ୁଥିଲା, ଗାଈ ଗୋରୁଙ୍କ ସେବା କରୁଥିଲା, ଚୁଲି ପାଖରେ ଗୋଡ଼ ଲମ୍ବାଇ ଜାଳୁଥିଲା କାଠ ପତର, ଗଢ଼ୁଥିଲା ବିରି ଚକୁଳି, ଛୁଞ୍ଚି ପତର, ଆରିସା, ମଣ୍ଡା, କାକରା, କେତେ କ'ଣ। ଗାଁ ଦାଣ୍ଡରେ ପିଲା ଖେଳୁଥିଲେ ଲୁଡୁ, ଗୁଲି, ଖପରା କାତି, କିତିକିତି, ସାଇକେଲ ଟାୟାର ଗଡ଼ାଇ ଗଡ଼ାଇ ଗଡ଼ୁଥିଲେ ବାଲି ଉପରେ ହସି ହସି। ସକାଳ ସଞ୍ଜ ମନ୍ଦିରର ଆଳତି ହେଉଥିଲା, ଟୁଙ୍ଗିରେ ସନ୍ଧ୍ୟା ଆସର ଜମୁଥିଲା, ପୂଜାପଣ୍ଡା ନିତି ଭାଗବତ ପଢ଼ୁଥିଲେ, ଡିବିରି ଆଲୁଅରେ ମା ପୁରାଣ ପଢ଼ୁଥିଲା, ଆଈ ମାକୁ ଘେରି ରହୁଥିଲେ ନାତି ନାତୁଣୀ, ଖୋଲି ଯାଉଥାଏ କାହାଣୀ ପେଡ଼ି, ବୁଢ଼ୀ ଅସୁରୁଣୀ, ପରୀ କାହାଣୀ, ସାତତାଳ ପଙ୍କର ସୁନା ଫରୁଆ, ଆହୁରି କେତେ କ'ଣ ଗପ। କଥା ଶୁଣୁ ଶୁଣୁ ନିଦ ଆସିଯାଉଥିଲା। କାଉର କା କା ଡାକରେ, ମାଆର ନରମ ଚାପୁଡ଼ାରେ ନିଦ ଭାଙ୍ଗୁଥିଲା। ସବୁ କିଛି ବଦଳି ଯାଇଛି, ସମୟ ସବୁକୁ ବଦଳାଇ ଦେଇଛି। ରହୁଛି, ପୁଣି ଆଉ ଏକ ଗପ ନେଇ ଆସିବି ଆପଣମାନଙ୍କ ପାଖକୁ। ନମସ୍କାର।